ଆଫଗାନିସ୍ତାନ ରେ ଚିକିତ୍ସା ଯୋଗାଣରେ ଘୋର ଅଭାବ। ଗୁରୁତର ପୁଷ୍ଟିହୀନତାର ଶିକାର ହେଉଛନ୍ତି ଆଫଗାନି ପିଲା। ତାଲିବାନ ର ଶାସନ ଆଫଗାନିସ୍ତାନ ରେ ଆସିବା ପରେ ସେଠାକର ଆର୍ଥିକ ଅବସ୍ଥା ଖରାପ ହେବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଔଷଧ ଯୋଗାଣ ଆଦିର ବ୍ୟବସ୍ଥା ମଧ୍ୟ ଖରାପ ହେବାରେ ଲାଗିଲାଣି। ପାଖାପାଖି ଗତ 20 ବର୍ଷ ଧରି ଆଫଗାନିସ୍ତାନ ସମ୍ପୂର୍ଣ୍ଣ ରୂପେ ବିଦେଶୀ ସହାୟତା ଉପରେ ନିର୍ଭରଶୀଳ। ଆଫଗାନିସ୍ତାନରେ ତାଲିବାନର କବ୍ଜା ହୋଇଯିବା ପରେ ସେଠାକୁ ବିଦେଶୀ ଅନୁଦାନ ପାଖାପାଖି ବନ୍ଦ ହୋଇଯାଇଛି। ଆଫଗାନୀ ପିଲାମାନେ ଗୁରୁତର ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ଦେଶରେ ଏବେ ଚିକିତ୍ସା ଯୋଗାଣ ମଧ୍ୟ ପ୍ରାୟ ସମାପ୍ତ ହୋଇଯାଇଛି। ଆଫଗାନିସ୍ତାନକୁ ଦିଆଯାଉଥିବା 9.5 ବିଲିୟନ ଆମେରିକୀୟ ଡଲାରର ସହାୟତାକୁ ଆମେରିକା ରୋକିଦେଇଛି। ଠିକ୍ ସେହିପରି ବିଶ୍ୱ ବ୍ୟାଙ୍କ ଓ IMF ମଧ୍ୟ କରିଛନ୍ତି। ଏହି କାରଣରୁ ସବୁଠାରୁ ଅଧିକ ଖରାପ ସ୍ଥିତି ଆଫଗାନିସ୍ତାନର ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇଛି। କାବୁଲରେ ପିଲାମାନଙ୍କ ପାଇଁ ଏକ ଚିକିତ୍ସାଳୟ ରହିଛି ଯାହାର ନାମ ଇନ୍ଦିରା ଗାନ୍ଧୀ ଚିଲଡ୍ରେନ୍ ହସ୍ପିଟାଲ। ଏଠାରେ ଥିବା 3ଟି ୱାର୍ଡରେ ରୋଗୀମାନେ ଭର୍ତ୍ତି ହୋଇସାରିଛନ୍ତି। ସ୍ଥାନ ଅଭାବ କାରଣରୁ ସେଠାରେ ଗୋଟିଏ ବେଡ୍ରେ 2 ଜଣରୁ ଅଧିକ ଶିଶୁଙ୍କୁ ରଖି ଚିକିତ୍ସା କରାଯାଉଛି। ଏହି ହସ୍ପିଟାଲରେ କାର୍ଯ୍ୟରତ ଜଣେ ଶିଶୁ ରୋଗ ବିଶେଷଜ୍ଞ ତଥା ଆସୋସିଏଟ୍ ପ୍ରଫେସର ଡକ୍ଟର ନୁରୁଲ ହୁକ୍ ୟୁସୁଫ ଜାଇ କହିଛନ୍ତି ଯେ ଏହି ଡାକ୍ତରଖାନାରେ 360 ବେଡ୍ ରହିଛି, ହେଲେ ଡାକ୍ତରଖାନାକୁ ପ୍ରତିଦିନ 500ରୁ ଅଧିକ ଶିଶୁ ଚିକିତ୍ସା ପାଇଁ ଆସୁଛନ୍ତି। ହେଲେ ପିଲାମାନଙ୍କ ପାଇଁ ଔଷଧର ଘୋର ଅଭାବ ରହିଛି, ତେଣୁ ଅନେକ ପ୍ରକାର ସମସ୍ୟାର ମୁକାବିଲା କରିବାକୁ ପଡ଼ୁଛି। ଏହି ଡାକ୍ତରଖାନାରେ ସାଧାରଣ ଭାବେ ନବଜାତ ଶିଶୁମାନଙ୍କଠାରୁ ଆରମ୍ଭ କରି 14 ବର୍ଷ ବୟସ ଯାଏଁ ଶିଶୁମାନଙ୍କର ଚିକିତ୍ସା କରାଯାଏ। ଡାକ୍ତରଖାନାରେ ଭର୍ତ୍ତି ହେବାକୁ ଆସୁଥିବା ପିଲାମାନଙ୍କ ମଧ୍ୟରେ ଅଧିକାଂଶ ପୁଷ୍ଟିହୀନତାର ପୀଡ଼ିତ ଅଛନ୍ତି। ଡକ୍ଟର ୟୁସୁଫ ଜାଇ କହିଛନ୍ତି ଯେ ଆଫଗାନିସ୍ତାନରେ ପୁଷ୍ଟିହୀନତା କ୍ଷିପ୍ର ଗତିରେ ବଢ଼ୁଛି, ଏହାଫଳରେ ଟିକାକରଣ ମଧ୍ୟ ପ୍ରଭାବିତ ହେଉଛି। ଯଦି ଏହି ପିଲାମାନଙ୍କୁ ଆବଶ୍ୟକୀୟ ମାତ୍ରାରେ ଭୋଜନ ନ ମିଳେ, ତେବେ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ମିଳିତ ଜାତିସଂଘ ପକ୍ଷରୁ କୁହାଯାଇଛି ଯେ ଯୁଦ୍ଧ କାରଣରୁ ପ୍ରଭାବିତ 87 ଲକ୍ଷ ଲୋକ ଦୁର୍ଭିକ୍ଷର ସାମ୍ନା କରୁଛନ୍ତି। ଆଫଗାନିସ୍ତାନର ସମ୍ପତ୍ତି ଫ୍ରିଜ୍ ହୋଇଯିବା କାରଣରୁ ଏହାର ଗୁରୁତର ଆର୍ଥିକ ଫଳାଫଳ ଦେଖିବାକୁ ମିଳିଛି। ଏହାଦ୍ୱାରା ଆଗାମୀ ଦିନରେ ବିଶେଷ ଭାବେ ପିଲାମାନଙ୍କର ସ୍ଥିତି ଆହୁରି ଖରାପ ହୋଇପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।